ମାନବୀୟ ଲୀଳାର ଦେବତା ହେଉଛନ୍ତି ଶ୍ରୀଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ସବୁ ଲୀଳା ମଣିଷ ଭଳି। ଠିକ୍ ଆମ ଭଳି ସେ ଗାଧାନ୍ତି, ସଜ ହୁଅନ୍ତି, ଖାଆନ୍ତି ଆଉ ପିଅନ୍ତି। ବର୍ଷ ତମାମ ଗାଧୋଉଥିବା ଆମ ଠାକୁରଙ୍କ ଦେହକୁ କିନ୍ତୁ ପାଣି ଛୁଏନି। କହିଲେ ଦେଖି କେଡ଼େ ଆଶ୍ଚର୍ଯ୍ୟ କଥା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କର ଏହି କାର୍ଯ୍ୟକ୍ରମରେ। ଜଗନ୍ନାଥ ମହାପ୍ରଭୁଙ୍କ ଗାଧୁଆ କଥା ଆପଣ କେତେ ଜାଣନ୍ତି? ହୁଏତ ଅଳ୍ପ ଅଳ୍ପ ଜାଣିଥିବେ, ଅଳ୍ପ ଅଳ୍ପ ଦେଖିଥିବେ। ଦେବସ୍ନାନ ମଣ୍ଡପରେ ବର୍ଷକୁ ଗୋଟିଏ ଥର ମହାପ୍ରଭୁ ସାକ୍ଷାତ ସ୍ନାନ କରନ୍ତି। ତେବେ ବର୍ଷ ତମାମ ଜଗନ୍ନାଥ ମହାପ୍ରଭୁ କେମିତି ଗାଧାନ୍ତି, ଏ ପ୍ରଶ୍ନ ଆପଣଙ୍କ ମନରେ କେବେ କ'ଣ ଆସିଛି? ନିଶ୍ଚିତ ଆସିଥିବ। ଆଜି ଆପଣଙ୍କର ସେହି ପ୍ରଶ୍ନର ଉତ୍ତର ମୁଁ ଦେବି ଆମର ଏହି କାର୍ଯ୍ୟକ୍ରମରେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ବିଗ୍ରହ, କାଠରେ ନିର୍ମିତ ଦାରୁ ଦିଆଁ ଆମର। ତାଙ୍କୁ ଯଦି ସ୍ନାନ କରାଯିବ ଜଳରେ, ତେବେ ଦାରୁ ଦେହରେ ବିଘ୍ନ ଆସିବା ସ୍ୱାଭାବିକ। ତେଣୁକରି ବୈଦିକ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ସ୍ନାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ଷକୁ ଗୋଟିଏ ଥର 108 ଗରା ଜଳରେ ଗାଧୋଉଥିବା ଆମ ଦିଅଁ କିନ୍ତୁ ବର୍ଷ ତମାମ ଜଳ ନ ଛୁଇଁ ସ୍ନାନ କରନ୍ତି। ଏଥିପାଇଁ ବ୍ୟବହାର କରାଯାଏ କଂସାର ଦର୍ପଣୀ। ତିନି ଗୋଟି ଦର୍ପଣୀ ମହାପ୍ରଭୁଙ୍କ ତିନି ବାଡ଼ରେ ସୁସଜ୍ଜିତ ହୋଇ ରହେ। ପୁଷ୍ପାଳକ ସେବକମାନେ ସକାଳେ ଅବକାଶ ପୂଜା ସମୟରେ ମହାପ୍ରଭୁଙ୍କୁ ଏହି ଦର୍ପଣ ସାମ୍ନାରେ ହିଁ ଗାଧୋଇ ଦେଇଥାନ୍ତି। ଜାଣନ୍ତି, ଏ ସ୍ନାନ ବ୍ୟବସ୍ଥାର ନାଁ ହେଉଛି ବିମ୍ବ ସ୍ନାନ। ବିମ୍ବ ଅର୍ଥାତ୍ ପ୍ରତିବିମ୍ବ। ଏହି କଂସା ଦର୍ପଣଗୁଡ଼ିକ ମହାପ୍ରଭୁଙ୍କ ସମ୍ମୁଖରେ ଏପରି ଭାବେ ରଖାଯାଇଥାଏ ଯେପରି ଶ୍ରୀଜୀଉମାନଙ୍କର ବିଗ୍ରହର ପ୍ରତିବିମ୍ବ ଏହି ଦର୍ପଣ ଉପରେ ପଡ଼ିବ, ଏବଂ ଏହି ଦର୍ପଣକୁ ମହାପ୍ରଭୁଙ୍କର ସ୍ୱରୂପ ମନେକରି ତାହାଙ୍କୁ ଗାଧୋଇ ଦିଅନ୍ତି ପୁଷ୍ପାଳକ ସେବକ। ଦର୍ପଣ ଯୋଗାଉଥିବା ସେବକଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ କୁହାଯାଏ ଦର୍ପଣିଆ ସେବକ। ରଥଯାତ୍ରା ସମୟରେ ଯେଉଁ ସେବକ ମୁଣ୍ଡରେ କଳସ ନେଇ ଆଗରେ ଯାତ୍ରା କରନ୍ତି, ସେଇମାନେ ହେଉଛନ୍ତି ଦର୍ପଣିଆ ସେବକ। ଶ୍ରୀଜୀଉମାନେ ଗାଧୋଇଲା ବେଳେ ଏମାନେ ଦର୍ପଣକୁ ମାଜି ମୁଜି ପୁଷ୍ପାଳକ ସେବକମାନଙ୍କୁ ଦିଅନ୍ତି। ଦହି, ଅଁଳା, କର୍ପୂର ଆଉ ଚନ୍ଦନରେ ମହାପ୍ରଭୁଙ୍କର ଏହି ଦର୍ପଣଗୁଡ଼ିକୁ ପ୍ରତିଦିନ ପ୍ରାତଃକାଳରେ ସ୍ନାନ କରାଇ ଦିଆଯାଏ। ବୁଝିଲେ ତ କାଳିଆ ଠାକୁର ସବୁଦିନ ସକାଳୁ କେମିତି ଗାଧାନ୍ତି? ଆଶା ଜଗନ୍ନାଥଙ୍କର ଏହି ଗାଧୁଆ କଥା ଆପଣଙ୍କୁ ଜଗନ୍ନାଥ ପ୍ରେମରେ ଗାଧୋଇ ଦେଇଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।